Hello friends. ଅଧ୍ୟାୟ 2, ଜୀବକୋଷ ଓ ଏହାର ସଂଗଠନ ପ୍ରଶ୍ନାବଳୀ ଦେଖିବା ଆଜି। 1 ନମ୍ବର, 1 ନମ୍ବରର ଉତ୍ତର ହେଉଛି ପ୍ରାଣୀକୋଷ। ଏହି 5ଟି ଲେଖି ସାରିଲେ ସବୁ ସଠିକ୍ ଉତ୍ତର ପ୍ରାଣୀକୋଷ ରହିବ। ଉଦ୍ଭିଦ କୋଷ, ଏହି 5ଟି ଲେଖିଦେଲେ ଉଦ୍ଭିଦ କୋଷର ସଠିକ୍ ଉତ୍ତର ହୋଇଯିବ। ପ୍ରାଣୀକୋଷ, ଉଦ୍ଭିଦ କୋଷ ସରିଲା। ଏବେ ଯିବା 2 ନମ୍ବର। 2 ନମ୍ବରର ଉତ୍ତର ପହିଲା ଗଠନ। ଗଠନର I number ଲେଖିଦେଲେ ହେଇଯିବ, ଡବଲ୍ I ନ ଲେଖିଲେ ବି ଚଳିବ। କାର୍ଯ୍ୟର ସଠିକ୍ ଉତ୍ତର I, double I ନ ଲେଖିଲେ ବି ଚଳିବ। ସରିଲା, 3 ନମ୍ବର ଆସିଗଲା। 3 ନମ୍ବରର ଉତ୍ତର ହେଉଛି ଏଇଟା। ଏଇଟା ଲେଖି ସାରିଲେ 4 ନମ୍ବର। 4 ନମ୍ବରର ଉତ୍ତର କ ହେଉଛି I, ଖ ଡବଲ୍ I, ଗ ଡବଲ୍ I, ଘ I V. 5 number କ, କୋଷ ଝିଲ୍ଲିକୁ ଡ୍ୟାସ୍ କୁହାଯାଏ। ଅର୍ଦ୍ଧପାଗୀୟ ଝିଲ୍ଲି କୁହାଯାଏ। କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ। ସେଲ୍ୟୁଜେଲ୍ ଦ୍ୱାରା, ସେଲ୍ୟୁଲେଜ୍ ଦ୍ୱାରା। ଏଇଠୁ ସେଇଠି ପ୍ରଶ୍ନ ଅଛି, ଏଇଠି ଉତ୍ତର ଲେଖାଯାଇଛି, ଏଇ ଉତ୍ତରକୁ ଲେଖିବ। ସବୁର ଉତ୍ତର ଅଛି। 6 ନମ୍ବର ଉଦ୍ଭିଦ। ଏସବୁ ଲେଖି ସାରିଲା ପରେ 6 ନମ୍ବର ମାନକିତ ଚିତ୍ର ଅଙ୍କନ କର। କ ନମ୍ବର ପ୍ରାଣୀକୋଷ, ଖ ନମ୍ବର ମାଇକ୍ରୋ, କ ନମ୍ବର ପ୍ରାଣୀକୋଷର ଚିତ୍ର ଏଇଟା। ଏଇଟା ଫଟୋ କାଟିକି ନାମ ଲେଖି ସାରିଲେ ଖ ନମ୍ବର ଆସିବ। 80 ନମ୍ବର ବି, ଖ ନମ୍ବର ବି ଏମିତି ଫଟୋ କାଟି ସରିଯିବ। ଏବେ 7 ନମ୍ବର ଉତ୍ତର ଏଇଟା ଲେଖିଦେବ। ଏବେ ଚ୍ୟାନେଲ୍ରେ ନୂଆ ଅଛ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖ।